ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ କୌଶିକ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କେ କେ ଟେକ୍ ଆଣ୍ଡ ଟିପ୍ସ ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କାଳିଆ ଯୋଜନା ରିଲେଟେଡ଼୍ ଆହୁରି ଏକ ଭିଡ଼ିଓ, ଯେଉଁଥିରେ କି ଆପଣମାନେ ଜାଣିପାରିବେ ଆପଣମାନଙ୍କର ପ୍ରଥମ ଫେଜ୍ରେ ଯଦି ଆପଣମାନେ ଆପ୍ଲାଏ କରିଥିଲେ, ଆପଣମାନଙ୍କର ନାମ ଆସିଛି କି ନାହିଁ, କିଭଳି ଭାବରେ ଜାଣିବେ, ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇଦେବି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନ୍ୟୁ ଭିଡ଼ିଓ ଅପଲୋଡ଼ ଦେବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମ କଥା ହେଉଛି, ଯଦି ଆପଣମାନେ ଆପ୍ଲାଏ କରିଥିଲେ, ଆପଣଙ୍କ ନାମ ଆସିଛି କି ରିଜେକ୍ଟ ହୋଇଯାଇଛି, ରିଜେକ୍ଟ ଲିଷ୍ଟ ମଧ୍ୟ ଆସିଯାଇଛି, ଆପଣମାନେ କିଭଳି ଭାବରେ ଜାଣିପାରିବେ? ଆପଣମାନେ ତ ଜାଣିଛନ୍ତି, କାଳିଆ ଯୋଜନା ରିଲେଟେଡ଼୍ ସବୁ ଯେଉଁ ନ୍ୟୁ ଅପଡ଼େଟ୍ ସବୁ ଆସୁଛି, ସବୁ ବର୍ତ୍ତମାନ ଅନଲାଇନ୍ରେ ଶୋ କରୁଥିଲା। କିନ୍ତୁ ରିଜେକ୍ଟ ଲିଷ୍ଟ ଆପଣମାନେ ଜାଣିପାରିବେ ନାହିଁ ଯେ ଅନଲାଇନ୍ରେ। ସେଥିପାଇଁ ଆପଣମାନେ ଆପଣଙ୍କ ନିକଟସ୍ଥ, ମାନେ ଆପଣମାନଙ୍କର ପଞ୍ଚାୟତକୁ ଯିବେ ଏବଂ ପଞ୍ଚାୟତର ଆପଣଙ୍କ ସରପଞ୍ଚ ହୁଅନ୍ତୁ କି ଯିଏ ଆପଣଙ୍କ ପଞ୍ଚାୟତରେ କାର୍ଯ୍ୟକ୍ରମ କାର୍ଯ୍ୟକାରୀ, ମାନେ ଯେଉଁମାନେ କାର୍ଯ୍ୟକ୍ରମ କରନ୍ତି, ସେମାନଙ୍କ ସହ କଥା ହୁଅନ୍ତୁ ଏବଂ ସେମାନଙ୍କୁ ଠାରୁ ମଧ୍ୟ ବୁଝି ନିଅନ୍ତୁ, ଆପଣଙ୍କ ସରପଞ୍ଚଙ୍କ ଠାରୁ ମଧ୍ୟ ବୁଝି ନିଅନ୍ତୁ ରିଜେକ୍ଟ ଲିଷ୍ଟରେ ଆପଣଙ୍କ ନାମ ଆସିଛି କି ନାହିଁ। ପ୍ରଥମେ ଯଦି ଆପଣମାନଙ୍କର ନାମ ଆସିଥିବ, ତାହେଲେ ତ ଆପଣମାନଙ୍କ ନାମ, ଯଦି ରିଜେକ୍ଟ ଲିଷ୍ଟରେ ଆପଣଙ୍କ ନାମ ଆସିଛି, କାରଣ ହେଉଛି ଯଦି ଆପଣଙ୍କ ଘରୁ ଦୁଇ ତିନି ଜଣ ଆପ୍ଲାଏ କରିଥିବେ, ସେଥିପାଇଁ ଆପଣଙ୍କୁ ରିଜେକ୍ଟ କରିଦିଆଯାଇଥିବ। ନହେଲେ ଆପଣଙ୍କ ଘର ଫ୍ୟାମିଲିରେ ଯଦି କିଏ ସରକାରୀ ଚାକିରିଆ ଥାନ୍ତି, ସେଥିପାଇଁ ମଧ୍ୟ ଆପଣଙ୍କ ନାମ ସେଥିରୁ ବାଦ୍ ପଡ଼ିଥାଏ, ରିଜେକ୍ଟ କରିଦିଆଯାଇଥାଏ। ଯଦି ଆପଣମାନେ କିଛି ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଯେଉଁ ଟୋଲ୍ ଫ୍ରି ନମ୍ବର ଆପଣମାନେ ସ୍କ୍ରିନ୍ ଉପରେ ଦେଖୁଛନ୍ତି, ତାହାକୁ ମଧ୍ୟ କଲ୍ କରନ୍ତୁ। ଏଇ ଯେଉଁ ଟୋଲ୍ ଫ୍ରି ନମ୍ବରଟି ବର୍ତ୍ତମାନ ତ ବହୁତ ଜାମ୍ ରହୁଛି ଲାଗିବା ପାଇଁ। ମୁଁ ମଧ୍ୟ ଟ୍ରାଏ କରିଥିଲି ବହୁତ, ତଥାପି ମୋତେ 30ରୁ 40 ମିନିଟ୍ କି 45 ମିନିଟ୍ ସମୟ ଲାଗିଲା ନମ୍ବରଟି ଲାଗିବା ପାଇଁ। କାରଣ ମାନେ ବହୁତ ସଂଖ୍ୟାରେ କଲ୍ ଆସୁଛି ନା, ସେଥିପାଇଁ ଟିକେ ଆପଣମାନେ ବାରମ୍ବାର ଚେଷ୍ଟା କରନ୍ତୁ, ଲାଗିଯିବ। ଏବଂ ଆପଣଙ୍କ ମନରେ ଯଦି ଯେକୌଣସି ସନ୍ଦେହ ଅଛି, ଆପଣମାନେ ତାଙ୍କୁ କଲ୍ କରି ମଧ୍ୟ ବୁଝିପାରିବେ। ଏବଂ ଆହୁରି ଏକ ସୁବିଧା ମଧ୍ୟ ହୋଇଯାଇଛି। ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ଅପସନ୍ ଅଛି, ଶୋ କରୁଛି, ହ୍ୱାଟ୍ସଆପ୍ର ଗୋଟେ ଚିହ୍ନ ଶୋ କରୁଛି, ତା ସାଇଡ଼୍ରେ ଲେଖା ହୋଇଛି "କ୍ଲିକ୍ here for WhatsApp". ଆପଣମାନେ ମଧ୍ୟ ତାଙ୍କୁ ହ୍ୱାଟ୍ସଆପ୍ରେ ମେସେଜ୍ କରିକି ଆପଣଙ୍କ ଯେକୌଣସି କୋଶ୍ଚିନ୍ ଆପଣମାନେ ମଧ୍ୟ ତାଙ୍କୁ ପଚାରିକିରି ଆନ୍ସର୍ ପାଇପାରିବେ।